ଜଙ୍ଗଲର ପଶୁପକ୍ଷୀମାନଙ୍କୁ ନେଇ ଏକ ଛୋଟ ଓ ସୁନ୍ଦର ଗପ। ଚତୁର ଶସକ ଓ ଜଙ୍ଗଲର ବନ୍ଧୁତା। ଏକ ସୁନ୍ଦର ଘଞ୍ଚ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ସେଠାରେ ବଳବାନ ସିଂହ, ଚତୁର ଶସକ ଠେକୁଆ, ଧୀର ଗତିର କଇଁଛ ଏବଂ ଭାରି ହାତୀ ସମସ୍ତେ ମିଳିମିଶି ରହୁଥିଲେ। ଦିନେ ଜଙ୍ଗଲର ରାଜା ସିଂହ ଘୋଷଣା କଲା ଯେ ଜଙ୍ଗଲରେ ଏକ ବଡ଼ ଭୋଜି ହେବ। କିନ୍ତୁ ଗୋଟିଏ ସର୍ତ୍ତ ଥିଲା, ପ୍ରତ୍ୟେକ ପଶୁଙ୍କୁ କିଛି ନା କିଛି ନୂଆ କାମ କରି ଦେଖାଇବାକୁ ପଡ଼ିବ। ହାତୀ ନିଜ ଶୁଣ୍ଢରେ ପାଣି ଆଣି ଗଛଗୁଡ଼ିକୁ ପାଣି ଦେଲା। ମାଙ୍କଡ଼ ଉଚ୍ଚ ଗଛରୁ ମିଠା ମିଠା ଆମ୍ବ ତୋଳି ଆଣିଲା। ମୟୂର ନିଜର ସୁନ୍ଦର ପକ୍ଷୀ ମେଲାଇ ନାଚି। ଛୋଟ ଠେକୁଆଟି ବହୁତ ଚିନ୍ତିତ ଥିଲା। ସେ ଭାବୁଥିଲା, ମୁଁ ଏତେ ଛୋଟ, ମୁଁ କି ବଡ଼ କାମ କରିପାରିବି। ସେତିକିବେଳେ ସେ ଦେଖିଲା ଯେ ଗୋଟିଏ ହରିଣ ଜାଲରେ ଫସିଯାଇଛି। ଠେକୁଆ ଡେରି ନକରି ନିଜର ଧାରୁଆ ଦାନ୍ତରେ ଜାଲଟିକୁ କାଟିଦେଲା ଏବଂ ହରିଣର ଜୀବନ ବଞ୍ଚାଇଲା। ସନ୍ଧ୍ୟାରେ ଯେତେବେଳେ ସମସ୍ତେ ଏକାଠି ହେଲେ, ସିଂହ ଠେକୁଆର ସାହସ ଓ ଚତୁରତାକୁ ବହୁତ ପ୍ରଶଂସା କଲେ। ସେ ସମସ୍ତଙ୍କୁ ବୁଝାଇଲେ ଯେ କେହି ଛୋଟ କିମ୍ବା ବଡ଼ ନୁହନ୍ତି, ଦରକାର ସମୟରେ ପରସ୍ପରକୁ ସାହାଯ୍ୟ କରିବା ହିଁ ପ୍ରକୃତ ବନ୍ଧୁତା। ଶିକ୍ଷା। ଏହି ଗପରୁ ଆମେ ଶିଖିଲେ ଯେ ଏକତା ହିଁ ବଳ ଏବଂ ସାହସ ଥିଲେ ଯେକୌଣସି ବିପଦରୁ ରକ୍ଷା ମିଳିପାରେ।